চিন্তা হো আপন মানে ভাল কিনা দেখি ইনভেস্টিগেশন করুন আমকু দেই দুন তাঙ্কু ভাল কিরি জানি দুন না গিয়া কথা কহিবা বেলে বোধহুয়ে কুহ সম্ভালিবা তাঙ্ক পাই কষ্টকর হই পড়ুছি। অমানিয়া লুহগুড়াক আউ বোল মানুনি, অজানতরে আখি ফটাই বাহারকু বাহারি আসুছি। স্বামীঙ্ক পতা মিলুনি, বুধবার সন্ধ্যা 6টারে ফোন করি তাঙ্ক সহ কথা হেলে, আউ তাপরঠু স্বামীঙ্ক খোঁজ খবর মিলুনি। হাত জোড়ি কাকুতি বিনতি হেউছন্তি পত্নী, আউ কহুছন্তি মো স্বামীঙ্কু খোঁজি আনন্তু। ভাগ্যর বিড়ম্বনা কেমিতি দেখন্তু, হাইদ্রাবাদরু ভৌণী রাখি আউ মিঠা পঠাইছি, রাতি পাইলে হাতরে রাখি বাঁধি থাকে ভাই, কিন্তু সকালু সকালু ব্রিজ উপরু মিলুছি ভাইর বাইক ও হেলমেট। বরগড় জেলা বরপালি পঞ্জাব ন্যাশনাল ব্যাঙ্কে এগ্রিকলচর ম্যানেজর ভাবে কাম করতে দিব্যরঞ্জন মিশ্র। ঘরর একমাত্র পুও লে দিব্যরঞ্জন, কেবল সেতিকি নুহে ঘরর একমাত্র রোজগারিয়া মধ্য লে। সোনপুর বিনিকা অঞ্চলের থিবা পঞ্জাব ন্যাশনাল ব্যাঙ্করু কাম সারি ফেরিবা বেলে দিব্যরঞ্জন নিখোজ থিবা জনাপড়িছি। ଯେନ୍ତା ନର୍ମାଲ ଅଫିସ ଯାଇସନ୍ ଅଫିସ ଯାଇଛନ୍ ସେ ମତେ ସେନୁ ବି ବହୁତ ଥର ଫୋନ କରିଛନ୍ ଖାଇ ସାରିଲା ପରେ, ତାପରେ ବାହାରିଲା ପରେ ବି ଫୋନ କରିଛନ୍, ମୁଁ ଏବେ ବାହାରୁଛି 5:30 ବୋଲିକିନା, ତାପରେ ତାପରେ 6:30 ହେଲା, ଘଣ୍ଟେ ଭିତରେ ପହଞ୍ଚିବାର କଥା। 6:45 ମୁଁ କଲ୍ କଲି, ଫୋନ ଲାଗୁଥିଲା 7 ବଜେ ତକ, ତାପରେ ଆଉ ଫୋନ ନାଇଁ ଲାଗିଲା, ସୁଇଚ୍ ଅଫ୍ ବତାଲା। ତାପରେ ମୁଁ ଓରେଢିକିନା ସବୁଆଡ଼େ ଫୋନ ଫାନ କରିକିନା ଏଇଟା କଲି, ତାପରେ ଆମେ କଥାବାର୍ତ୍ତା ହେଲାରୁ ଜଣାପଡ଼ିଲା ଯେ ଅଲଗା ମାନଙ୍କ ସାଙ୍ଗେ 6 ବଜେ ଆମେ ଜୁଇଁକେ ସେ ମେସେଜ କରିଛନ୍, ମାନେ 6 ବଜେ କେନା ସେ ଅଟକିଛନ୍, ନିଶ୍ଚେ ମେସେଜ କରିଛନ୍, ଫୋନରେ କଥା ହେଇଛନ୍, ପହଞ୍ଚିଲା ଗିଫ୍ଟ କି କାଣା ବୋଲିକିନା। ତାପରେ ଆଉ ଗୋଟେ ଆସୁଛି 6:40 ବିନିକା ମ୍ୟାନେଜର ତାଙ୍କୁ ଫୋନ କରିଛନ୍, ସେ ଆରାମସେ କଥା ବି ହେଇଛନ୍। ତାପରେ ତାପରେ 6:45 ରୁ 7 ବଜେ ତକ ଲାଗିଛି, ମୁଁ ଏକ ଫୋନ କରିଛି କିନ୍ତୁ ସେ ନାଇଁ ରିସିଭ କରି, ବର୍ଷା ବି ହଉଥିଲା କଣ ହଉଥିଲା, ହଁ ରିଙ୍ଗ ହଉଥିଲା, ମୋବାଇଲ ଲୋକେସନ ଟ୍ରେସ୍ କଲା ପରେ ଜଣାପଡ଼ିଲା କି ଏଇଟା ଡୁଙ୍ଗରିପାଲିର ହାଇସ୍କୁଲରେ, ତାମାନେ ସେ ଏରିଆ ରେଡିଓସ୍ ଭିତରେ ଦେଖାଲା। ବେଲେ ଆମର ସସପେକ୍ସନ ହଉଛି ସେନ୍କେ ସେ କାହିଁ ଗଲେ, ବିନକାରୁ ବରପାଲି ଗୋଟେ ନର୍ମାଲ ରୁଟ୍ ଏ, କିନ୍ତୁ ଡୁଙ୍ଗରିପାଲି ଯେନ୍ ଆସିଛନ୍ ସେଟା ଅଲଗା ରୁଟ୍ ଏ, ସେନ୍କେ ତ ଆସିବାର କିଛି କାରଣ ନେଇଥାଏ, କିଛି କାମ ନେଇଥାଏ, ସେନ୍କେ ଗଲେ କାହିଁ ଲାଜି, ଡୁଙ୍ଗରିପାଲିରୁ ବଲାଙ୍ଗୀର ଅଭିମୁଖେ ବାଟେ ଯେନ୍ ଚେରୁପାଲି ପଡ଼ୁଛି ସେନ୍କେ କାହିଁ ଲାଜି ଗଲେ। କାଲି 7:30 ବେଳୁ ସେ ନିଖୋଜ ଅଛି, ସେ ଏବେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ବି ଗୁରୁତ୍ୱ ଦେଇକିରି ତାର ଡ୍ୟୁଟି ନି କରବା। ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି, ଫାୟାର ଷ୍ଟେସନରେ ବି ଦିଆହେଇଛି, ଆସିକିରି ଖାଲି ରାତି ଟିକେ ଦେଖି ଦେଇକି ପଳେଇଲେ। ଏବେ ବି କିଛି ଗୋଟେ ବି ପୋଲିସ ପ୍ରଶାସନ କିଏ ବି ନାଇଁ ନ ସେନ, ବୋଇଲେ କିଛି ଗୁରୁତ୍ୱ ନେଇ ଦେବାର ସେମାନେ। ଆମେ ଦେଇଛୁ ଲୁଇସିଆଁରେ ଦେଇଛୁ, ତାପରେ ବରପାଲି, ଡୁଙ୍ଗରିପାଲି, ସାଲେଭଟା ବି ଦିଆହେଇଛି ବୋଧେ, ହଁ ବିନକାରେ ବି ଦିଆହେଇଥିଲା, ହଁ ରାମପୁର ବି ଦିଆହେଇଛି, ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି ରାତି ଖାଲି। ଆପଣଙ୍କୁ ମୋର ଅନୁରୋଧ, ସବୁ ପ୍ରଶାସନ ପକ୍ଷରୁ ଯେମିତି ହଉ ତୁରନ୍ତ ନିଷ୍ପତ୍ତି ନେଇକରି ମୋର ପୁଅକୁ ଫେରାଇ ଦିଅନ୍ତୁ। ବ୍ରିଜ ଉପରେ ପୁଅର ବାଇକ୍ ଓ ହେଲମେଟ୍ ଦେଖି ପରିବାର ଲୋକେ ବିଚଳିତ ହୋଇପଡ଼ିଛନ୍ତି, ମନକୁ ଅନେକ କଥା ଆସୁଛି, କୁଆଡ଼େ ଗଲେ ପୁଅ ଦିବ୍ୟରଞ୍ଜନ, ସେମିତି କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି ତ? ମୋର ପୁଅ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବରପାଲି ବ୍ରାଞ୍ଚରେ କାମ କରସି, ତାର ନାଁ ହେଉଛି ଦିବ୍ୟରଞ୍ଜନ ମିଶ୍ର। ସେ କାଲି ଯାଇଥିଲା ତାର ବିନକା ବ୍ରାଞ୍ଚକେ, ବିନକା ବ୍ରାଞ୍ଚକେ କାଲି ଯାଇଥିଲା, ଟୁର୍ ଯାଇଥିଲା, ଆଉ 5:30 ସେନୁ ବାହାରିଲା, 5:30 ରୁ 6 ଭିତରେ, ଆଉ ସେତ୍କିବେଳୁ ସେ ଆସିକିରି ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ, ଆଉ କାଲିଠାନୁ ଆମେ ଖୋଜି ଖୋଜି କେହି ନେଇ ପାଇବାର, ପୋଲିସ ବି ଆମେ ସବୁ ପୋଲିସକେ ଜଣେଇ ଦେଇଛୁ, ଏ ଅଞ୍ଚଳରେ ଯେତିକି ପୋଲିସ ଅଛନ୍, ଆଉ ତ ମାନେ ମାନେ ତାର ରାତିରେ 11:00 ତାର 7:15 ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ, ଆଉ 7:45 ବେଳକେ, ଆଉ ତାପରେ ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା। ପୁଅକୁ ଖୋଜି ଆଣିବା ପାଇଁ ପୁରା ପରିବାର ଲୋକେ ହାତ ଯୋଡ଼ି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି, ସେପଟେ କିନ୍ତୁ ନିଖୋଜ ପୁଅର ପତା ଏପର୍ଯ୍ୟନ୍ତ ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।